ନାବାଳିକା ହତ୍ୟାକାଣ୍ଡ ମାମଲାରେ ହରଡ଼ଘଣାରେ ଏସ୍ଆଇଟି ତଦନ୍ତ ଆଳରେ ଏସ୍ଆଇଟି କରୁଥିବା ସବୁ ଆବେଦନକୁ ଅଗ୍ରାହ୍ୟ କରୁଛନ୍ତି କୋର୍ଟ। ଅଭିଯୁକ୍ତ ନାବାଳକକୁ ଏସ୍ଆଇଟି ପ୍ରଥମେ ସାବାଳକ ଦର୍ଶାଇବା ନେଇ ଏସ୍ଆଇଟିକୁ ନୟାଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ଛାଡ଼ ପରେ ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ପାଇଁ ବି ଅନୁମତି ଦେଇନଥିଲେ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ଏହାପରେ ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ଗତକାଲି ପୁଣି ଥରେ ଖାରଜ କରିଛନ୍ତି ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟ। ଫଳରେ ପରୀ ମାମଲାରେ କେବଳ ବୈଜ୍ଞାନିକ ପ୍ରମାଣ ଉପରେ ନିର୍ଭର କରୁଥିବା ଏସ୍ଆଇଟି ଏବେ ପ୍ରମାଣ ସିଦ୍ଧ ତଥ୍ୟ ଯୋଗାଣରେ ପୁଣି ଥରେ ନିରାଶ ହୋଇଛି। ଚାର୍ଜସିଟ୍ରେ ସେମାନେ ତାକୁ କମ୍ପ୍ଲିଟ୍ କରିକି ଦେଇଛନ୍ତି ଏସ୍ଆଇଟି, ତେଣୁ ତାକୁ ଆଉ ସେମାନେ ରିଓପନ୍ କରିପାରିବେ ନାହିଁ ବର୍ତ୍ତମାନ। ଏବଂ ସେ ଯେଉଁ ଏଲ୍ଭିଏ ଟେଷ୍ଟ ପାଇଁ ଯେଉଁ ଦେଇଥିଲେ, ଏଲ୍ଭିଏ ଟେଷ୍ଟର ଉପରେ ଆଉ ଶୁଣାଣି ହୋଇପାରିବ ନାହିଁ। ପୋଲିସ ତାକୁ ନିଜ କ୍ୟାପ୍ଚର୍କୁ ନେଇସାରିବା ପରେ ପିଲାଟିକୁ ବାଧ୍ୟ କରିଛନ୍ତି, ତାକୁ ନାଲି ଆଖି ଦେଖାଇଛନ୍ତି ଏବଂ ଯାହା ନିର୍ଦ୍ଦେଶ ଦେଇଛନ୍ତି ସିଏ ବାଧ୍ୟ ବାଳକଟିଏ ଭଳି ସବୁ ଜିନିଷ ସେଠି କହିଛି, ତେଣୁ ତା'ର କୌଣସି ଏଭିଡ଼େନ୍ସିଆଲ ଭାଲ୍ୟୁ ନାହିଁ। ଅପିଲ ଫାଇଲ୍ କରିଛୁ କୋର୍ଟରେ, କ'ଣ ଜେଜେ ବୋର୍ଡ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ କରିଛନ୍ତି, ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ର ଏଗେନଷ୍ଟରେ ଆଗ୍ରାଇଭ୍ଡ ହୋଇଛି, ଆମେ ଅପିଲ ଫାଇଲ୍ କରିଛୁ। ଏଲ୍ଭିଏ ଟେଷ୍ଟ ପିଟିସନ୍ ଇଜ୍ ଏ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଦ ଇନ୍ଭେଷ୍ଟିଗେସନ୍। ସୋ ତାଙ୍କର ଇନ୍ଭେଷ୍ଟିଗେସନ୍ ଅଲରେଡ଼ି ସରିଯାଇଥିଲା, ତେଣୁ ଆଜି ଏଲ୍ଭିଏ ଟେଷ୍ଟ ପିଟିସନ୍ରୁ ସେ ଘରିଗଲେ, ସେ ପିଟିସନ୍ଟାକୁ ନଟ୍ ଟେଷ୍ଟ କରିଦେଲେ, ତେଣୁ ସେ ପିଟିସନ୍ ମୋର କିଛି ଆଉ ଏଣ୍ଟରଟେନ୍ ହେବ। ପ୍ରିଲିମିନାରୀ ଆସେସମେଣ୍ଟ ଉପରେ ଅପିଲ ଫାଇଲ୍ କରିଛୁ। କ'ଣ ସେଇଟା? ସେ ପ୍ରିଲିମିନାରୀ ଆସେସମେଣ୍ଟରେ ଯେଉଁ ଅଛି ଡିଫେକ୍ଟ ଅଛି ସେଇଟାକୁ, ସେଇ ଅର୍ଡ଼ରଟା ସେଟା ସେଟ୍ କରିବା ପାଇଁ ଆମେ ସେଇ କୋର୍ଟରେ ଆବେଦନ କରୁ। ପ୍ରପର୍ ଆସେସମେଣ୍ଟ ହେଇନି, ଇଟ୍ ଇଜ୍ ନଟ୍ ପ୍ରପର୍ ଆସେସମେଣ୍ଟ। ତା'ର ଆମେ ଗ୍ରାଉଣ୍ଡସ୍ ଦେଇକି ଆମେ କୋର୍ଟରେ ଆବେଦନ କରୁଛୁ, ସେଇଟା ଅଫିସ ନୋଟ୍ ହେବ, ତାପରେ ହିୟରିଂ ପାଇଁ ରହିବ, ଆଡମିସନ୍ ହେବ, ତାପରେ ହିୟରିଂ ହେବ। ବିଧାନସଭାରେ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ତରବରିଆ ଭାବେ ଏସ୍ଆଇଟି ଛୁଟି ଦିନରେ ଚାର୍ଜସିଟ୍ ଦାଖଲ କରିଛି। ଜାଣିଶୁଣି ଚାର୍ଜସିଟ୍ ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ ଭାଇରାଲ କରାଯାଇଥିବା ବେଳେ କ୍ଲୋଜିଂ ଚାର୍ଜସିଟ୍ରେ ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟ କଥା ଉଲ୍ଲେଖ କରିନଥିଲା ଏସ୍ଆଇଟି। ଫଳରେ ନୟାଗଡ଼ ଚିଲ୍ଡ୍ରେନ୍ କୋର୍ଟର ବିଚାରପତି ଇତିଶ୍ରୀ ମହାପାତ୍ର ଏନେଇ ଏସ୍ଆଇଟିର ଆବେଦନ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ଏଲ୍ଭିଏ ଟେଷ୍ଟ ପାଇଁ ଅନୁମତି ଦେବାକୁ ମନା କରିଛନ୍ତି, ଯାହାକୁ ନେଇ ଅଧିକ ହଟହଟା ହେବା ଭୟରେ ଉଭୟ ଚାର୍ଜସିଟ୍ ରିଓପନ୍ ଓ ଏଲ୍ଭିଏ ଟେଷ୍ଟ ଆବେଦନରୁ ଓହରି ଯାଇଛି ଏସ୍ଆଇଟି। ଫଳରେ କୌଣସି ବୈଜ୍ଞାନିକ ପ୍ରମାଣ ନଥାଇ କୋର୍ଟରେ ଗ୍ରହଣୀୟ ହେଉନଥିବା ଅଭିଯୁକ୍ତର ସ୍ୱୀକାରୋକ୍ତି ବଳରେ ଅଭିଯୁକ୍ତ ନାବାଳକକୁ ଏସ୍ଆଇଟି କିଭଳି ଦୋଷୀ ସାବ୍ୟସ୍ତ କରିବ ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସଦର ସେଠିକି ନାବାଳକ କରିକି ନେଇଛନ୍ତି, ସିଏ ନାବାଳକ ଥିଲା, ଏବେ ବି ନାବାଳକ ଅଛି। ଗାଁରେ ଗୋଟେ କଙ୍ଗାରୁ କୋର୍ଟ ବସେଇକି ବାବୁଲ ନାୟକ, ଯେଉଁ ଅନୁସାରେ ବାବୁଲ ନାୟକ, ଜୟକୃଷ୍ଣ ପରିଡ଼ା ଏବଂ ବୈକୁଣ୍ଠ ରାଉତ ଏମାନଙ୍କ ପ୍ରରୋଚନାରେ ତାକୁ ଉଠେଇକି ନେଇଛନ୍ତି ଏବଂ ତାକୁ ବାଡ଼ିଆ ମରା କରିକି ତାକୁ ମଙ୍ଗେଇକି ଏହା ଏହା କହ, ନ କହିବୁ ତୋ ଛାଡ଼ିବୁନି, ତୁ ଫସିବୁ, ଏମିତି ବିଭିନ୍ନ ପ୍ରକାର ତାକୁ ଡରାଧମକା କରିଛନ୍ତି ଏବଂ ବାଡ଼େଇଛନ୍ତି। ଏହାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହୋଇକି ମନ୍ତ୍ରୀ ଘୋଡ଼ାଇବା ପାଇଁ ସେ ଅରୁଣ ବୋଥ୍ରା ଗୋଟେ ନାଟକବାଜି ଚଲେଇଛନ୍ତି। CBI ଆସିଲେ ଏହାର ତଦନ୍ତ ହେବ ଏବଂ ଏହାର ମୂଳୋତ୍ପାଟନ ହେବ। ଯେଉଁମାନେ କି ଅଙ୍ଗ ତସ୍କରୀ କରିଛନ୍ତି, ଦସ୍ୟୁବୃତ୍ତି କରୁଛନ୍ତି, ସେଇମାନଙ୍କୁ ହିଁ ଧରାଯିବ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଅଭିଯୁକ୍ତ ନାବାଳକକୁ ଦୋଷୀ ସାବ୍ୟସ୍ତ ପାଇଁ ଏସ୍ଆଇଟି ପାଖରେ ଏଯାଏଁ କୌଣସି ପ୍ରମାଣ କିମ୍ବା ତଥ୍ୟ ନଥିବା ବେଳେ କୋର୍ଟରେ ନାବାଳକ କିଭଳି ଦୋଷୀ ସାବ୍ୟସ୍ତ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।